ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଏଇଠି ସକାଳୁ ଉଠିକି ମୁଁ ଏମିତି ବାହାରେ ଟିକେ ବୁଲୁଥିଲି। ତାପରେ ବ୍ରସ୍ କରିକି ପଳେଇ ଆସିଲି, ମେଡ଼ିସିନ ଖାଇକି ଖାଇବା ଖାଇ ଦେଇଥିଲି। ତ ଏଇଠି ଆଇସ୍କ୍ରିମ୍ ବାଲା ପଳେଇ ଆସିଥିଲା। ତ ଆଇସ୍କ୍ରିମ୍ ଦେଖିକି ମୁଁ ପୁଣି ରହିପାରିବି, ଏଇଟା ତ କେବେ ହେଇପାରିବନି। ତ ମୁଁ ପଳେଇଥିଲି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଏମିତି ଲଞ୍ଚ କରିଦେଇଥିଲି ମୁଁ। ତ ଲଞ୍ଚରେ ଆମେ ସମସ୍ତେ ମିଶିକି ଖାଉଥିଲୁ, ମୁଁ, ମୋ ଭାଇ, ମୋ ମମି। ତ ଏଇଠି ମିଶିକି ଖାଉଥିଲୁ। ମିଶିକି ଖାଇବାରେ ଟିକେ ମଜା ଲାଗେ ନା। ତ ଖାଇସାରିଲା ପରେ ମୁଁ ଏଇଠି ଗୋଟେ ମୁଭି ଦେଖୁଥିଲି। ଏ ମୁଭିଟାର ନାଁ ଆପଣମାନେ ଯଦି ଜାଣିଥିବେ, ସିଓର କହିବେ। ତ ଏଇଠି ମୋ ମା ଟିକେ ମୋର ମୁଣ୍ଡ କୁଣ୍ଡେଇ ଦେଉଥିଲା, କାହିଁକିନା ବହୁତ ଦିନ ହେଲା ମୁଣ୍ଡ କୁଣ୍ଡଉନି, ଏମିତି ପାଗିଳି ଭଳିକା ବୁଲୁଛି। ତ ଏଇଠି ମୁଁ ଟିକେ ଚକୋଲେଟ୍ ଖାଉଥିଲି ଆଉ ତୁଷାରକୁ ଦେବିନି ମନା କରିଥିଲି, ସିଏ ଆସି ମୋତେ ଦେଉଥିଲା। ତ ଏଇଠି ଆମେ ଦୁଇ ଜଣ ମିଶିକି ଚକୋଲେଟ୍ ଖାଇ ଦେଇଥିଲୁ। ଖାଇସାରିଲା ପରେ ଟିକେ ମନ୍ଦିର ଆଡ଼େ ବୁଲିବା ପାଇଁ ପଳେଇଥିଲୁ। ଆଜି ଆମ ଘରକୁ ମୋ ମାଉସୀ ଆଉ ମୋ ଭାଇ ଆସିଥିଲେ ବୁଲିବା ପାଇଁ। ତ ଏଇଠି ମୋ ମାଉସୀ ଆଉ ମୋ ଭାଇ ଆମକୁ ବାଏ ବାଏ କହିଦେଇକିନା ପଳେଇଲେ। ତ ଏଇଠି ଇଭିନିଂ ହେଇଯାଇଥିଲା ଆଉ ସନ୍ଧ୍ୟାରେ ଆମ ଗାଈ ଦୁହାଁ ହେଉଥିଲା, କାହିଁକିନା କ୍ଷୀରବାଲା ଗାଡ଼ି ପଳେଇ ଆସିଥିଲା ଆଉ ଆମ ଗାଈ ଦୁହାଁ ହେଇନଥିଲା। ତ ଗାଡ଼ିବାଲାକୁ ଆମେ ୱେଟ୍ କରିବା ପାଇଁ କହିଥିଲୁ କି ଭାଇନା, ଟିକେ ରୁହନ୍ତୁ, ଆମ ଗାଈ ଦୁହିଁକି ଜଲ୍ଦି କ୍ଷୀର ନେଇ ଆସୁଛୁ। ତ ଭାଇନା ଏଇଠି ୱେଟ୍ କରିଥିଲେ, ତ ଗାଈ ଦୁହିଁକି ଆଣି କ୍ଷୀର ଦେଇଦେଲୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲୁନି ଆଉ ଲାଇକ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।